ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Delicious Dishes. ମୁଁ ଆସିଗଲି ଆଉ ଗୋଟେ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବାକୁ। ସୁନ୍ଦର ଆଣ୍ଡ ଇଜି ରେସିପି। ଆପଣମାନେ ତ ଦେଖି ହିଁ ଜାଣିପାରୁଥିବେ କ'ଣ ରେସିପି ହେଇଥିବ ଆଉ ଏତେ ଟେଷ୍ଟି ରେସିପି କେମିତି ବନା ହେଉଛି। ଆପଣଙ୍କ ସହିତ ଆଜି ପ୍ରଣାଳୀ ପୁରା ସେୟାର କରିବି, ତ ଆମ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ और ଦେଖି ଚାଲନ୍ତୁ ଭିଡ଼ିଓଟା କେମିତି ହେଉଛି। Let's start my video. ତ ସାଙ୍ଗମାନେ, ଦେଖି ହିଁ ଜାଣିପାରୁଥିବେ ଆଜିର ରେସିପିଟା କେତେ ସୁନ୍ଦର ହେବ ଆଉ କ'ଣ ହେବ। ଆଜିର ରେସିପିଟା ହେଉଛି ରଜନା ବଡ଼ି ଚିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ରଜନା ବଡ଼ିକୁ ପାଣିରେ, ଗରମ ପାଣିରେ ଟିକେ ବତରା ହେଇଯିବ, କାହିଁକିନା ଯେଉଁ ତାର ହାର୍ଡ଼ନେସ୍ ଥିବ, ଯେଉଁଟା ଯେଉଁଟା ଟାଣ ହେଇକି ଥିବ, ସେଇଟା ଟିକେ ଟିକେ ସଫ୍ଟ ହେଇଯିବ ଗରମ ପାଣିରେ ରହିଲେ ଟିକେ ସମୟ ବତରିକି। ତାପରେ ମୁଁ ଏଇଠି ଗୋଟେ କରେଇ ନେଇଯାଇଛି। କରେଇରେ ପୁରା ତେଲ, କରେଇ ତାତିଲା ପରେ ତେଲ ପକାଇ ଦେଇଛି। ତେଲରେ ମୁଁ ପଜଣା ପକାଇବା ପାଇଁ ପୁରା ସବୁ କିଛି ପ୍ରସ୍ତୁତ କରିସାରିଛି, ଯେଉଁଥିରେ ମୁଁ ପକାଇଲି ସୋରିଷ, ଜିରା ଆଉ ମୁଁ ପକାଇଲି ବିରି ଜାଇ। ବିରି ଜାଇ ପକାଇଲେ ମାନେ ତାର ସ୍ମେଲ୍ ଟିକେ କିଛି ଅଲଗା ଆସେ। ଆଉ ରସୁଣ, ରସୁଣ ଗୁଡ଼ିକୁ ଛୋଟିଆ ଛୋଟିଆ ପିସ୍ କରି କରି କାଟି ଦେଇଛି, ଛୋଟିଆ ଛୋଟିଆ କରି କାଟି ଦେଇଛି। ଆଉ ମୁଁ ସେଥିରେ ପକାଇଲି ଭୂଷଣ ପତ୍ର, ଯେଉଁଟାକୁ ଆମେ କହୁଛେ ମେସିଆ ପତ୍ର। ମାନେ ଖାଇବାର ଟିକେ ଟେଷ୍ଟ ଅଲଗା ଆଣିବାକୁ ଅଛି ହେଲେ ଆମେ ରସୁଣ ଟିକେ ଆଉ ମେସିଆ ପତ୍ର, ଯେଉଁଟା ଭୂଷଣ ପତ୍ର କହୁଛେ, ସେଇଟାକୁ ପକାଇଲେ ସ୍ୱାଦ ବଢ଼ିଆ ଆସେ ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତାପରେ କିଛି କାଟି ନେଇଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୁଡ଼ିକୁ ବି ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ମାନେ ଆପଣମାନେ ପୁରା ଏମିତି ଡିପ୍ ଫ୍ରାଏ କରିଦେବେନି, ଟିକେ ଟିକେ କଞ୍ଚା ଅଂଶ ରଖିବେ, କାହିଁକିନା ଚିଲିର ବହୁତ ମାନେ ଟେଷ୍ଟିଦାର ମାନେ କରିବ ମାନେ ତାର କଞ୍ଚା ଅଂଶଟି। ଦେଖିଥିବେ, ପିଆଜ ଗୁଡ଼ିକୁ ମୁଁ ବହୁତ ସୁନ୍ଦର ଭାବରେ କାଟିଛି। ଏମିତି ଟିକି ଟିକି ନୁହଁ କି ସରୁ ସରୁ ନୁହଁ। ଆପଣମାନେ ପିସ୍ ଦେଖି ଜାଣିପାରୁଥିବେ କେମିତି କଟା ହେଇଛି। ଚିଲି ପାଇଁ ଏମିତି ପିଆଜ କାଟନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ପିଆଜଟାକୁ ପୁରା ଏମିତି ଫ୍ରାଏ କରିଦେବେନି, ଟିକେ ତାର କଞ୍ଚା ଅଂଶଟା ରହିବ, ତ ଚିଲିରେ ଯେଉଁ ଫ୍ଲେଭର୍ ଆସିବ ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଗୋଟେ ମୁଁ ଗିନାରେ ନେଇଯାଇଛି soya sauce, chilli sauce, tomato sauce ନେଇକି ଦେଖି ସାରିଲେ, ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ସେଗୁଡ଼ିକୁ ଭଲ ଭାବରେ ଫେଣ୍ଟିକି ପକାଇଦେଲି ପିଆଜରେ ଆଉ ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ପଜଣା ସହିତ ପିଆଜ, କଞ୍ଚା ଲଙ୍କା ବି ପଡ଼ିଯାଇଛି, ସେସବୁ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ଟମାଟୋ ସସ୍, ଚିଲି ସସ୍ ଯେଉଁ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଆସୁଛି। ଆପଣମାନେ ଆକୁ ଟିକେ 2 ଟୁ 3 ମିନିଟ୍ସ ଏମିତି ଘୋଡ଼େଇକି ରଖିବେ। ଆଉ ଯେମିତି ସାଙ୍ଗମାନେ ଦେଖିଥିଲେ, ମୁଁ ରଜନା ବଡ଼ିରେ ପାଣିରେ ବତରେଇକି ରଖିଥିଲି, ସେଗୁଡ଼ିକୁ ମୁଁ ଏବେ ଭଲ ଭାବରେ ଏଡ଼୍ କରିଦେଉଛି। ଦେଖିପାରୁଥିବେ, ସବୁ ଗୁଡ଼ିକୁ ମିଶ୍ରଣ ଭଲ ଭାବରେ କରିଦେଉଛି, ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ସେଥିରେ କ'ଣ କ'ଣ ଏବେ ଏଡ଼୍ କରିବେ, ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ଏଡ଼୍ ହେବ। ଭଲ ଭାବରେ ଘାଣ୍ଟି ହେଇଗଲା ପରେ ପିଆଜ ଆଉ କଞ୍ଚା ଲଙ୍କାଟା ବି ଭଲ ଭାବରେ ଦେଖିବେ, ଏତେ ବି ଫ୍ରାଏ ହେଇନି, ଟିକେ କଞ୍ଚା ଅଂଶ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ସ୍ୱାଦ ହିସାବରେ ଲୁଣ ବି ପକାଇଦେବା। ମୁଁ ସ୍ୱାଦ ହିସାବରେ ଲୁଣ ପକାଉଛି ଏବେ। ସ୍ୱାଦ ହିସାବରେ ଲୁଣ ପକାଇ ସାରିଲା ପରେ ବି ତାକୁ ବି ଭଲ ଭାବରେ ଘାଣ୍ଟି ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ହଳଦୀ ଗୁଣ୍ଡ ଟିକେ ସ୍ଲାଇଟ୍ରେ ପକାଇବେ, କାହିଁକି ନା ରଜନା ବଡ଼ିର ଯେଉଁ କଲର୍ ଅଛି, ରେଡ଼୍ ରେଡ଼୍, ସେଇଟା ଆସିବା ନିହାତି ଦରକାର। ପରେ ହଳଦୀ ଗୁଣ୍ଡ ଟିକେ ସ୍ଲାଇଟ୍ରେ ହିଁ ପକାଇବେ। ଏବେ ମୁଁ ଟିକେ ପକାଇଦେଲି ଧନିଆ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ସେଇଟା ସ୍କିପ୍ କରିବେନି, ନିହାତି ପକାଇବେ ଧନିଆ ଗୁଣ୍ଡ ଓ ଗରମ ମସଲା ନିହାତି। ଗରମ ମସଲା ତ ଲାଷ୍ଟରେ ଏଡ଼୍ ହୁଏ, ବଟ୍ ଧନିଆ ଗୁଣ୍ଡ ପକାଇବାର ନିହାତି ପକାଇବେ, କାହିଁକି ନା ତା'ର ଟିକେ ଟେଷ୍ଟ ହିଁ ଅଲଗା ବହୁତ ଆସେ। ଆପଣମାନେ ସେଇଟାକୁ ଭଲ ଭାବରେ ଗୋଳେଇକି 5 ଟୁ 6 ମିନିଟ୍ ଏମିତି ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଦେଖିପାରୁଥିବେ, ରଜନା ବଡ଼ି ଗୁଡ଼ିକ ଭଲ ଭାବରେ ଟିକେ ସିଝି ଯାଇଛି ଆଉ ତାହିଁରେ ଯେଉଁ ମିଶ୍ରଣ ଅଛି, ପିଆଜ, କଞ୍ଚାମରିଚ ଆଉ tomato sauce, soya sauce, chilli sauce, ଏଥିର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ 5 ଟୁ 6 ମିନିଟ୍ସ ତ ହେଇଗଲାଣି। ଦେଖିବା ଆମର ଏବେ ରଜନା ବଡ଼ିଟା କେତେ ଦୂର ଗଲାଣି। ଅଲମୋଷ୍ଟ ରେଡ଼ି ବି ହେଇଗଲାଣି, ଆମର ଖାଇବାକୁ ପୁରା ପ୍ରସ୍ତୁତ ବି ହେଇଯାଇଛି। ଆପଣମାନେ ପୁରା ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଲାଷ୍ଟରେ ଆପଣମାନେ ନିହାତି ଏଡ଼୍ କରିବେ ଧନିଆ ପତ୍ର। ଧନିଆ ପତ୍ର ଖାଇବାରେ ବହୁତ ଗୋଟେ ଅଲଗା ଟେଷ୍ଟ ହିଁ ଆଣିଦିଏ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ବହୁତ ବଢ଼ିଆ ଲାଗିବ ଖାଇବାରେ। ତ ଆପଣମାନେ ଲାଷ୍ଟକୁ ଧନିଆ ପତ୍ର ଏଡ଼୍ କରିବେ। ତ ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ରେସିପି, ଆଜିର ରଜନା ବଡ଼ି ଚିଲି। ଆପଣମାନଙ୍କୁ ଆମର ସୁନ୍ଦର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ଆଉ ଗୋଟେ ସୁନ୍ଦର ରେସିପି ସହିତ। Bye bye.